ନମସ୍କାର, ଦେବଦର୍ଶନ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଭୂତି। ଆଜିର ବିଷୟ ପୁରୀ ଜଗନ୍ନାଥ ରଥ ନିର୍ମାଣର କାହାଣୀ। ଚାଲନ୍ତୁ ଆରମ୍ଭ କରିବା। ପୁରୀ ଜଗନ୍ନାଥ ରଥଯାତ୍ରା ଏବଂ ରଥଯାତ୍ରାର ବ୍ୟବସ୍ଥା ଅତି ଲୋକପ୍ରିୟ। ବୈଶାଖ ମାସର ଶୁକ୍ଲ ତୃତୀୟାରୁ ଆରମ୍ଭ ହୁଏ ଏହି ପବିତ୍ର ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ। ଜଗତର ନାଥ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ପାଇଁ ଅଲଗା ଅଲଗା ତିନୋଟି ରଥ ନିର୍ମାଣ ହୋଇଥାଏ। ରଥର ଆକାର ଏବଂ ପ୍ରକାର ଯୁଗ ଯୁଗରୁ ନିର୍ଦ୍ଧାରିତ ହୋଇଥାଏ। ଏଥିରେ କୌଣସି ପ୍ରକାରର ବଦଳା ବଦଳି କାର୍ଯ୍ୟ କରାଯାଇନଥାଏ। ଏହି ରଥ ନିର୍ମାଣରେ ଲାଗୁଥିବା କାଠ ଦଶପଲ୍ଲା ଜଙ୍ଗଲରୁ ସୁଚାରୁ ରୂପରେ ଅଣାଯାଇଥାଏ। ପ୍ରଥମେ ଗଛକୁ ପୂଜା କରାଯାଏ, ତାପରେ ଗଛ କଟାଯାଇଥାଏ। ରଥ ନିର୍ମାଣ ପାଇଁ 200 ଫୁଟର ଏକ ପେଣ୍ଡାଲ ନିର୍ମାଣ କରାଯାଇଥାଏ। ଏହି ପେଣ୍ଡାଲ ନଡ଼ିଆ ପତ୍ର ଏବଂ ବାଉଁଶରେ ତିଆରି କରାଯାଇଥାଏ। ରଥ ନିର୍ମାଣ ପାଇଁ ସବୁ ସାମଗ୍ରୀ ଏବଂ କାଠ ଏଠାରେ ରଖାଯାଇଥାଏ। ଏହି ସ୍ଥଳକୁ ରଥ ଖଳା ବୋଲି କୁହାଯାଇଥାଏ। ସବୁଠାରୁ ବଡ଼ ରଥ ଭଗବାନ ଜଗନ୍ନାଥଙ୍କର। ଏଥିରେ 16ଟି ଚକା ବିଶିଷ୍ଟ ରଥ, ଯାହାର ଉଚ୍ଚତା 45 ଫୁଟ 6 ଇଞ୍ଚ ଏବଂ 742 ଖଣ୍ଡ କାଠରେ ନିର୍ମିତ ଏହି ପବିତ୍ର ରଥକୁ ନନ୍ଦିଘୋଷ ରଥ କୁହାଯାଇଥାଏ। ଏହି ରଥର ଆବରଣ ହଳଦିଆ ଏବଂ ନାଲିଆ କପଡ଼ାରେ ହୋଇଥାଏ। ଏହାପରେ ଭଗବାନ ବଳଭଦ୍ରଙ୍କର ରଥ ନିର୍ମିତ କରାଯାଇଥାଏ। 16ଟି ଚକା ବିଶିଷ୍ଟ ଏବଂ ଏହାର ଉଚ୍ଚତା 45 ଫୁଟ। ଏହା 731 ଖଣ୍ଡ କାଠରେ ନିର୍ମିତ। ଏହି ରଥକୁ ତାଳଧ୍ୱଜ ରଥ କୁହାଯାଇଥାଏ। ତାଳଧ୍ୱଜ ରଥର ଆବରଣ ରକ୍ତ ଓ ନୀଳ ବର୍ଣ୍ଣ। ଶେଷରେ ଭଉଣୀ ସୁଭଦ୍ରାଙ୍କ ରଥ, ଯାହାକି ଦେବଦଳନ ରଥ ନାମରେ ନାମିତ। ଏହି ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ ଏବଂ 12ଟି ଚକ ବିଶିଷ୍ଟ। ଏହି ରଥର ଆବରଣ କୃଷ୍ଣ ଓ ଲୋହିତ ରଙ୍ଗର ବସ୍ତ୍ର। ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ଏହି ରଥ ନିର୍ମାଣ କାର୍ଯ୍ୟରେ 150 ମହାରଣା ପ୍ରତିଦିନ 8 ଘଣ୍ଟା କାର୍ଯ୍ୟ କରିଥାନ୍ତି। ଯେଉଁଠାରେ ରଥ ନିର୍ମାଣ କରାଯାଇଥାଏ, ତାହାକୁ ରଥଖଳା ମଧ୍ୟ କୁହାଯାଇଥାଏ। ରଥ ନିର୍ମାଣ କାର୍ଯ୍ୟ କରୁଥିବା ମହାରଣାମାନଙ୍କର ଏହା ପୁସ୍ତନୀ କାର୍ଯ୍ୟ। ସେଥିପାଇଁ ରଥ ନିର୍ମାଣରେ କୌଣସି ଅସୁବିଧା ହୋଇନଥାଏ। ରଥ ନିର୍ମାଣରେ ବ୍ୟବହାର କାଠ ପାଇଁ ଗଛ ସୁନିଶ୍ଚିତ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଠାରୁ ଆରମ୍ଭ କରାଯାଇଥାଏ। ରଥ ନିର୍ମାଣ ବେଳେ ଲିମ୍ବ କାଠ ଏବଂ ନଡ଼ିଆ ଗଛର କାଠ ବ୍ୟବହାର କରାଯାଇଥାଏ। ଏହି ରଥ ନିର୍ମାଣ କାର୍ଯ୍ୟକୁ ଆଠ ଭାଗରେ ବିଭକ୍ତ କରାଯାଇଛି। ସର୍ବପ୍ରଥମେ ଗୋଡ଼କାର, ଯେଉଁମାନେ ସର୍ବପ୍ରଥମେ କାଠର ସାଇଜ୍ ନିର୍ଦ୍ଧାରିତ କରନ୍ତି। ଦ୍ୱିତୀୟରେ ଆସନ୍ତି ପଦି ମହାରଣା। ରଥ ନିର୍ମାଣରେ ଚକ ତିଆରିର ବ୍ୟବସ୍ଥା ଏମାନଙ୍କର ଦାୟିତ୍ୱରେ ରହିଥାଏ। ତୃତୀୟରେ ଆସନ୍ତି ଓଝା ମହାରଣା। ରଥରେ ଲାଗୁଥିବା ଲୁହା କାର୍ଯ୍ୟ, ଯେପରିକି ଲୁହା କଣ୍ଟା, ଲୁହା ଆଙ୍ଗେଲ, ରଡ୍, ପାଇପ୍ ଇତ୍ୟାଦି କାର୍ଯ୍ୟ ଏମାନେ ଦେଖନ୍ତି। ଚତୁର୍ଥ ସ୍ଥାନରେ ଆସନ୍ତି ଚନ୍ଦାକାର। ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଆସେମ୍ବଲ କରିବା କାର୍ଯ୍ୟ ଏମାନଙ୍କ ହାତରେ ଥାଏ। ପଞ୍ଚମ ସ୍ଥାନରେ ଆସନ୍ତି ରୂପକାର ଏବଂ ମୂର୍ତ୍ତିକାର। ରଥରେ ଲାଗୁଥିବା କାଠକୁ କାଟିବା ଏବଂ ଆକାର ଦେବା ଏମାନଙ୍କର କାର୍ଯ୍ୟ ହୋଇଥାଏ। ଷଷ୍ଠ ସ୍ଥାନରେ ଆସନ୍ତି ଚିତ୍ରକାର। ରଥ କାର୍ଯ୍ୟ ସରିଲା ପରେ ସେଥିରେ ଚିତ୍ର ଆଙ୍କିବା ଏବଂ ରଙ୍ଗ କାର୍ଯ୍ୟ କରିବା ଏହି ମହାରଣାମାନଙ୍କର କାର୍ଯ୍ୟ ହୋଇଥାଏ। ସପ୍ତମ ସ୍ଥାନରେ ଆସନ୍ତି ସୂଚୀକାର। ରଥ ସଜାବଟ ଏବଂ ରଥ ପାଇଁ କପଡ଼ା ଚୟନ କରି ସିଲେଇ କରିବା ଏମାନଙ୍କର କାର୍ଯ୍ୟ ହୋଇଥାଏ। ଏବଂ ଅଷ୍ଟମ ସ୍ଥାନରେ ଆସନ୍ତି ରଥଭୋଇ। ଏମାନେ ରଥ ନିର୍ମାଣ କାର୍ଯ୍ୟରେ ସହଯୋଗ କରିଥାନ୍ତି। ଏହିପରି ଭାବରେ ଆଠ ପ୍ରକାର ମହାରଣାମାନେ ମିଶି ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥାନ୍ତି। ଶ୍ରୀକ୍ଷେତ୍ର ପୁରୀ ରଥଯାତ୍ରା ଅତ୍ୟନ୍ତ ମନୋଲୋଭକ। ଏହି ରଥଯାତ୍ରାରେ ଭଗବାନଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଶର କୋଣ ଅନୁକୋଣରୁ ଚାଲି ଆସିଥାନ୍ତି। ସମସ୍ତଙ୍କର ଏହି ଅଭିଳାଷ ହୋଇଥାଏ କି ଯେଉଁ ରସିରେ ରଥ ଟଣା ହୋଇଥାଏ, ତାହାକୁ ଏକଥର ମାତ୍ର ସ୍ପର୍ଶ କରିବା ପାଇଁ। କୁହାଯାଏ ଯେ ପ୍ରଭୁଙ୍କର ଏହି ରଥକୁ ଯିଏ ଟାଣିଥାଏ, ତାକୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ତାର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଦେଇଥିବା ତଥ୍ୟ ଆପଣମାନଙ୍କ କାର୍ଯ୍ୟରେ ଆସିପାରେ। ଏଇଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଦେବଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।